to divorce my brother Simon Carr. Simon Carr back! ତମକୁ ଅପେକ୍ଷା କରିଛି ମୁଁ କିନ୍ତୁ କାହାକୁ ଅପେକ୍ଷା କରେନି କାହିଁକିନା ଗୋଟାଏ ନୁହଁ ଦିଦିଟା ମରଣ କରି ଜାଣିଶୁଣି ଫାଶି ଗୁଡ଼ିକ ମୁଁ ବେକାରେ ମୁଁ ଝୁଲେଇ ସାରିଛି ବାକି ଅଛି କେବଳ ମୋ ପାଦ ତଳର ଫଟା ଖଣ୍ଡକ ଘାତକ ସେ ଖଣ୍ଡ ଗୋଟାଇ ସାରିବା ପରେ ଏ ରାୟ ବଂଶର ବଂଶ ବୁନିଆଦ ଖାନଦାନ ପରମ୍ପରା ସବୁ କିଛି କିଏ କହିଲା ତମେ ଦିଦିଟା ମରଣ କରିଛ କିଏ ଦେଖିଛି କଣ ପ୍ରମାଣ ଅଛି ପ୍ରମାଣ ଅଛି ପ୍ରମାଣ ହଉଛି ମୋର ଏଇ ପିସ୍ତଲ ତପସ୍ୟା